ବନ୍ଧୁଗଣ, ଦୁଃଖର ଦିନ ଏବେ ଶେଷ ହେଲା। ଆସନ୍ତା ଡିସେମ୍ବର ମାସରେ ଏହି ପାଞ୍ଚଟି ରାଶି ହେବାକୁ ଯାଉଛନ୍ତି କୋଟିପତି। ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ପାଞ୍ଚଟି ରାଶି ଯିଏକି କୋଟିପତି ହେବାର ରାସ୍ତାରେ ଚାଲୁଛନ୍ତି ଏବଂ ଆସନ୍ତା ଡିସେମ୍ବର ମାସରେ ଗ୍ରହମାନଙ୍କର ଗୋଚର ସ୍ଥିତି କିଛି ଏହିଭଳି ଭାବରେ ବନିବାକୁ ଯାଉଛି, ଯାହାର ଫଳରେ ଏହି ରାଶି ଗୁଡ଼ିକ ମାଲାମାଲ ହେବାକୁ ଯାଉଛନ୍ତି। ଏହି ରାଶି ମାନଙ୍କର ଉପରେ ମାତା ଲକ୍ଷ୍ମୀଙ୍କର କୃପା ବନୁଛି। ମାତା ଲକ୍ଷ୍ମୀଙ୍କର କୃପାରୁ ଆପଣମାନଙ୍କୁ ସଠିକ୍ ସମୟରେ ବହୁତ ବଡ଼ ଧନ ଲାଭ ହେବ। ଆପଣମାନଙ୍କର ଉପରୁ ସବୁ କରଜ ଭାର ଖସିଯିବ, ଆପଣଙ୍କର ସବୁ କଷ୍ଟ ଶେଷ ହୋଇଯିବ। ମାତା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କର ବହୁତ ଜଲ୍ଦି ବିବାହର ଜଗ ମଧ୍ୟ ଖୋଲିବାକୁ ଯାଉଛି। ଆପଣଙ୍କର ବ୍ୟାପାରରେ ମଧ୍ୟ ଖୁବ୍ ଜୋରସୋରରେ ଉନ୍ନତି ଦେଖାଦେବ। ମନପସନ୍ଦ ଚାକିରି କରିବାର ମୌକା ଏବେ ଆପଣଙ୍କୁ ମିଳିବାକୁ ଯାଉଛି। ଆପଣଙ୍କର ଭିତରେ ଆକର୍ଷଣ କ୍ଷମତା ଏବେ ବଢିଯିବ। ଏବେ ଆପଣଙ୍କୁ ଲୋକମାନେ ପସନ୍ଦ କରିବା ଆରମ୍ଭ କରିଦେବେ। ଆପଣଙ୍କର ଦ୍ୱାରା କରାଯାଇଥିବା ସବୁ ଚେଷ୍ଟା ଏବେ ସଫଳ ହେବାକୁ ଯାଉଛି। କୌଣସି ବି କାମ ଆରମ୍ଭ କରିବା ପୂର୍ବରୁ ଆପଣ ଆପଣଙ୍କର ଗୁରୁଜନମାନଙ୍କର ଆଶୀର୍ବାଦ ନିଶ୍ଚୟ ନିଅନ୍ତୁ। ମାତା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କୁ ବାରମ୍ବାର ଅଜଣା ଜାଗାରୁ ଧନ ଲାଭ ହେବ। ପରିବାରର ତରଫରୁ ଆପଣଙ୍କୁ ବଡ଼ ଖୁସି ଖବର ପ୍ରାପ୍ତ ହେବ। ଆପଣମାନଙ୍କୁ ବିଦେଶରେ ଯାଇ ପାଠ ପଢିବାର ମୌକା ମଧ୍ୟ ମିଳିପାରେ। ଏହା ସହିତ କାର୍ଯ୍ୟକ୍ଷେତ୍ରରେ ନୂଆ ନୂଆ ସାଙ୍ଗସାଥୀ ଆପଣଙ୍କର ବନିବେ। କୋର୍ଟ କଚେରୀ ମାମଲାରେ ଆପଣଙ୍କୁ ସଫଳତା ନିଶ୍ଚିତ ହାତରେ ଲାଗିବ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଆପଣଙ୍କୁ କହିବୁ ଯେ ସେହି ରାଶି ଗୁଡ଼ିକ କଣ କଣ, ଯାହାର ବିଷୟରେ ଆମେ ଏହିଠାରେ କଥା ହେଉଛେ। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଅଟେ ଯେ ଆପଣ ଆମର ଏହି ଭିଡିଓକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଏହା ସହିତ ଏହି ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ଏ ପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମ ରାଶିଟି ହେଉଛି ଭାଗ୍ୟଶାଳୀ ରାଶି, ହେଉଛି ତୁଳା ରାଶି। ଆପଣଙ୍କୁ କହି ରଖୁଛୁ ଯେ ଆପଣଙ୍କୁ ଆପଣଙ୍କର ଜୀବନରେ ଏବେ ଅପାର ସଫଳତା ମିଳିବାର ସମ୍ଭାବନା ନଜର ଆସୁଅଛି। ଆପଣଙ୍କର ଘରେ ସୁଖ ସମୃଦ୍ଧି ଏବଂ ଧନର ଆଗମନ ହେବ। ଆପଣ ଏହି ମାସ କିଛି ନୂଆ କରି ଦେଖାଇ ପାରନ୍ତି। ବେରୋଜଗାର ଯୁବକମାନଙ୍କୁ ଭଲ ଚାକିରି ମିଳିବାର ଯୋଗ ବନୁଛି। ନୂଆ କାର୍ଯ୍ୟରେ ଆସୁଥିବା ବିଘ୍ନ ଏବେ ଦୂର ହେବାକୁ ଯାଉଛି। ସାମାଜିକ କାର୍ଯ୍ୟ କରିବାର ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଜୀବନର ସବୁ ଅସୁବିଧା ଆପଣଙ୍କର ଦୂର ହୋଇପାରେ। ଆପଣଙ୍କର ଦ୍ୱାରା କାହାକୁ ଦିଆଯାଇଥିବା ଧନ ମିଳିବାର ଏବେ ସମ୍ଭାବନା ନଜର ଆସୁଅଛି। ଘର ପରିବାରରେ ଆପଣଙ୍କର ସୁଖ ଶାନ୍ତିର ଆନନ୍ଦ ଲାଗି ରହିବ। ପ୍ରେମିକା ପ୍ରେମୀମାନଙ୍କର ବିବାଦ ହୋଇପାରେ, ସେଥିପାଇଁ ଧ୍ୟାନ ଦିଅନ୍ତୁ। ଧନ କମାଇବାର ନୂଆ ନୂଆ ଅବସର ଏବେ ଆପଣଙ୍କୁ ମିଳିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ସେହି ଆଗାମୀ ଦ୍ୱିତୀୟ ରାଶିଟି ହେଉଛି ମକର ରାଶି। କହି ରଖୁଛୁ ଯେ ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ ବହୁତ ଉନ୍ନତି ହାସଲ ହେବ। ଆପଣଙ୍କର ଆଗାମୀ ସମୟ ବହୁତ ଶୁଭ ରହିବ। ବେପାର ବାଣିଜ୍ୟ କ୍ଷେତ୍ରରେ ଧନ ଲାଭ ହେବାର ପୁରା ସମ୍ଭାବନା ରହିଛି। ଏହି ସମୟରେ ଆପଣଙ୍କର ଯାତ୍ରା ଲାଭଦାୟକ ରହିବ। ଆପଣଙ୍କର ଜୀବନରେ ଆସିବାକୁ ଥିବା ସବୁ ପ୍ରକାରର ଦୁଃଖ ଏବଂ କଷ୍ଟର ଅନ୍ତ ଘଟିବାକୁ ଯାଉଛି। ଚାକିରି କରୁଥିବା ଲୋକମାନଙ୍କ ପାଇଁ ଏହି ଡିସେମ୍ବର ମାସ ସବୁଠାରୁ ଅଧିକ ଶୁଭ ରହିବ। ଏହି ରାଶିର ଲୋକମାନଙ୍କର ଘରେ ଅଧିକ ମାତ୍ରାରେ ଖୁସିର ବର୍ଷା ହେବ। ଆପଣଙ୍କର ପ୍ରେମ ଜୀବନରେ ମଧ୍ୟ ଖୁସିର ମାହୋଲ ଲାଗି ରହିବ। ଦର୍ଶକ ବନ୍ଧୁ, ଆଗାମୀ ତୃତୀୟ ରାଶିଟି ହେଉଛି ଶୁଭ ରାଶିଟି ହେଉଛି ବୃଷ ରାଶି। କହିଦେଉଛୁ ଯେ ଏହି ରାଶିର ଲୋକମାନଙ୍କର ଉପରେ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ବନିବ। ଆପଣଙ୍କୁ ଆପଣଙ୍କର ଜୀବନରେ ସଫଳତା ମିଳିବାର ଏବେ ଯୋଗ ବନୁଛି। ଆପଣମାନଙ୍କୁ ଆର୍ଥିକ ସଙ୍କଟ ଠାରୁ ମୁକ୍ତି ମିଳିବ। ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ସଫଳତା ମିଳିବ। ଆପଣମାନେ ଦିନରାତି ପରିଶ୍ରମ କରି ଉନ୍ନତି କରିବା ସହିତ ଗୋଟିଏ ନୂଆ ପରିଚୟ ସୃଷ୍ଟି କରିବାରେ ସକ୍ଷମ ହେବେ। ଆପଣମାନେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ନିର୍ଣ୍ଣୟ ନେବାରେ ସଫଳ ହୋଇପାରନ୍ତି। ଆଗାମୀ ସମୟରେ ଆପଣମାନଙ୍କର ଭାଗ୍ୟ ଘୋଡ଼ାଠାରୁ ଅଧିକ ଜୋରରେ ଦୌଡ଼ିବ ଏବଂ ଡିସେମ୍ବର ମାସଟି ଆପଣମାନଙ୍କର ପାଇଁ ଖୁସିପୂର୍ଣ୍ଣ ରହିବ। ଆପଣ
आपण मानंकर पाई धन गोटिए नुआ धारे बनिब अचानक आपण को आर्थिक लाभ मिलिबार संभावना बनुछि। तबे दर्शक बंधु परवर्ती राशिटी हेउछि मेष राशि। कहि देउछु जे आपणकर घरे सुख समृद्धि एवं धनर आगमन हेब जहार फळरे सामाजिक प्रतिष्ठा रे आपण मानंकर भाग्य खोली जीव। आपण मानंकु व्यापार क्षेत्र रे लाभ हेबार पूरा संभावना नजर आसुछि। चाकरी क्षेत्र रे उन्नतिर कोनोसी बड़ खुशी खबर आपणकु मिली पारे। धनर अपार वृद्धि एवं चाकरी रे प्रमोशन हेबार जग बनु अछि। दर्शक बंधु आगामी परवर्ती शुभ राशि टी हेउछि कन्या राशि। जानि रखंतु जे माता लक्ष्मीकर दया दृष्टि रु आपणकर जीवन रे सब प्रकार खुशी आसीब। आपण माने कठिन रु कठिन कार्य को भी मध्य अति सहज रे करी आगो को बढ़ी चलिबे। परिश्रम एवं श्रमिक कार्य करूथबा लोकमानंकु एही डिसेंबर रे माता लक्ष्मीकर दया रु अत्यधिक टंका पैसा प्राप्त हेबो जहार फल रे आपण आपण मानंकर परिवार रो सदस्य मानंकर पाई नुआ नुआ जिनिस किनी पारंती। आपणकर परिवार रे एबे खुशी लागि रहिबो। कोनोसी मांगलिक कार्य रे आयोजन मध्य होई पारे। आगामी समय आपण मानंकर पाई बहुत अधिक भल देखा जाउछि। माता लक्ष्मीकर नाम नै आरंभ करा जाइथिबा सबु कार्य आपण मानंकु सफलता आनि देबो। दर्शक बंधु आगामी परवर्ती राशि टी हेउछि कुंभ राशि। कहि दउछु जे व्यापार करथुवा लोकमानंकु निज व्यापार क्षेत्र रे आगामी डिसेंबर मास रे अधिक रु अधिक धन लाभ देखिबाकु मिलिबो। आपणकर सफलता को देखि एबे आपणकर शत्रु माने आपणकर प्रति अत्यधिक उग्र होई पड़िबे एवं आपणकर अनेक क्षति करिवार बाट खोजि चालिबे एवं चेष्टा मध्य करि पारंती। किंतु आपण डरिवार कोनोसी आवश्यकता नाही कारण आपणकर एही शत्रु माने सेमानकर चेष्टा रे विफल हेबे केबे भी सफल होई पारिबे नाही। पाठ पढ़ुथुवा विद्यार्थी मानंकु बहुत जल्दी निजर गुरुजन मानंकर थारु कोनोसी बड़ सम्मान मिलि पारे। इहा सहित परीक्षा रे सफलतार जग मध्य बनुछि। घर परिवार रे आपणकु आपणकर स्त्रीकर सहयोग सबुठारु अधिक मिलिबो एवं सुख दुख रे आपणकर स्त्री किंबा आपणकर स्वामी आपणकर सहित साथी होई सबु दुख कष्ट रे आपणकर स्त्री किंबा आपणकर स्वामी आपणकर सहित साथी होई सबु दुख कष्ट रे चली रहिबे। माता लक्ष्मीकर कृपा दृष्टि आपणकर एवं आपणकर परिवार उपरे सर्वदा लागि रहिबो। तेबे दर्शक बंधु जदि आपण माने भी मध्य माता लक्ष्मीकु मानुछंती तेबे कमेंट बॉक्स रे लेखि दियंतु जय माता लक्ष्मी जहा फल रे आमी जानी पारिबु जे आपण आमर ई वीडियो टिकु शेष पर्यंत देखिछंती बोली। एहा सहित वीडियो को लाइक करंतु जेते पारुछंती सेते अधिक शेयर करि चालंतु। जदि ए पर्यंत आम चैनल को सब्सक्राइब करि नाहंती तेबे सब्सक्राइब करंतु। रहुछि धन्यवाद। जय जगन्नाथ।